କାଲି ଆକାଶରେ ଦେଖାଦେଇଥିଲା ବ୍ଲାକ୍ ମୁନ୍ ବା କଳା ଜହ୍ନ, କିନ୍ତୁ ଏହା କାହାକୁ ଦୃଶ୍ୟମାନ ହୋଇନଥିଲା। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ବ୍ଲାକ୍ ମୁନ୍ କ'ଣ, ଜହ୍ନ କଳା କେମିତି ହୋଇପାରିବ, କାହିଁକି ଆକାଶରେ ବ୍ଲାକ୍ ମୁନ୍ ଦେଖାଯାଏ। ତେବେ ଆସନ୍ତୁ ଜାଣିବା ବ୍ଲାକ୍ ମୁନ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବ୍ଲାକ୍ ମୁନ୍, ଏହି ନାଁର କୌଣସି ସ୍ୱତନ୍ତ୍ର ଅର୍ଥ ନଥାଏ କିମ୍ବା ଏହା ସହ କୌଣସି ବୈଜ୍ଞାନିକ ସମ୍ବନ୍ଧ ନାହିଁ। ଗୋଟିଏ ମାସରେ ଗୋଟିଏ ପୂର୍ଣ୍ଣିମା ଆଉ ଗୋଟିଏ ଅମାବାସ୍ୟା ଆସିଥାଏ। ଯଦି ଗୋଟିଏ ମାସରେ ଦୁଇଥର ପୂର୍ଣ୍ଣିମା ଆସେ, ତେବେ ଦ୍ୱିତୀୟ ପୂର୍ଣ୍ଣିମାକୁ ବ୍ଲୁ ମୁନ୍ କୁହାଯାଏ। ଏବଂ ଯଦି ଗୋଟିଏ ମାସରେ ଦୁଇଥର ଅମାବାସ୍ୟା ଆସେ, ତେବେ ଦ୍ୱିତୀୟ ଅମାବାସ୍ୟାକୁ ବ୍ଲାକ୍ ମୁନ୍ କୁହାଯାଏ। ଏହି ବ୍ଲାକ୍ ମୁନ୍ ପାଖାପାଖି 29 ମାସରେ ଥରେ ଆସିଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଗୋଟିଏ ଋତୁରେ 4ଟି ଚାନ୍ଦ ତିଆରି ହୋଇଥାଏ। ଏହି ଋତୁରେ ଆସିଥିବା ତୃତୀୟ ଚାନ୍ଦକୁ ବ୍ଲାକ୍ ମୁନ୍ କୁହାଯାଏ। ପୃଥିବୀରେ ଋତୁଗୁଡ଼ିକର ଅବଧି 3 ମାସ ଥାଏ। ପ୍ରତ୍ୟେକ ଋତୁରେ 4ଟି ଚନ୍ଦ୍ରମା ତିଆରି ହୋଇଥାନ୍ତି। ତେବେ ତୃତୀୟରେ ଯେଉଁ ଚନ୍ଦ୍ରମା ତିଆରି ହୋଇଥାନ୍ତି, ତାକୁ ବ୍ଲାକ୍ ମୁନ୍ କୁହାଯାଏ। ଏହି ଋତୁ ଅନୁଯାୟୀ 33 ମାସରେ ଥରେ ବ୍ଲାକ୍ ମୁନ୍ ଆସିଥାଏ। ତେବେ ଋତୁରେ ତିଆରି ହେଉଥିବା ବ୍ଲାକ୍ ମୁନ୍ ଅନୁଯାୟୀ କାଲି ଆକାଶରେ ବ୍ଲାକ୍ ମୁନ୍ ଦେଖାଦେଇଥିଲା, ଏବଂ ମାସରେ ଆସୁଥିବା ଦ୍ୱିତୀୟ ଅମାବାସ୍ୟା ଅନୁଯାୟୀ ପୁଣି ଥରେ ବ୍ଲାକ୍ ମୁନ୍ 30 ଡିସେମ୍ବର 2024 ଦେଖାଯିବ ବୋଲି ମହାକାଶ ବିଜ୍ଞାନୀଙ୍କ ପାଖରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆର୍କସ୍ ଟିପର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।